ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଆବାସ ପ୍ଲସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା କଂଗ୍ରେସ ଦଳ ଅଭିଯୋଗ କରି ବାସୁଦେବପୁର ବ୍ଲକ ପରିସରରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଗଣଧାରଣା ଦେଇଛନ୍ତି। ଦଳ ପକ୍ଷରୁ ଅଭିଯୋଗ ହୋଇଛି ଯେ ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରି ଦଳୀୟ ଭିତ୍ତିରେ ଆବାସ ପ୍ଲସ ଯୋଜନାକୁ ବଣ୍ଟା ଯାଉଛି। ଯେଉଁମାନଙ୍କର ପକ୍କା ଘର ଅଛି ସେମାନଙ୍କୁ ଦିଆଯାଉଛି। ସରକାରୀ ନିୟମ ଅନୁସାରେ ଜଣେ ଲୋକ ଗୋଟେ ଘର ପାଇବା କଥା ଓ ଅବିବାହିତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ, କିନ୍ତୁ ବାସୁଦେବପୁର ବ୍ଲକରେ ସବୁ ସରକାରୀ ଆଇନକୁ ଫୁ କରି ଆବାସ ଯୋଜନାରେ ବହୁ ଅନିୟମିତତା ହୋଇଥିବା କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ବାଧ୍ୟ ହୋଇ କଂଗ୍ରେସ ଆଜି ବ୍ଲକ ପରିସରରେ ଗଣଧାରଣା ଦେଇଛି। ନଗର କଂଗ୍ରେସ ସଭାପତି ଭକ୍ତ ପଟ୍ଟନାୟକ, ମହିଳା କଂଗ୍ରେସ ସଭାପତି ମଞ୍ଜୁଳତା ପଣ୍ଡାଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ବିଡିଓ ପ୍ରଣବ ପ୍ରକାଶ ଦାସ, ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ପହଞ୍ଚି ବୁଝାସୁଝା କରିଥିଲେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ସହ ଅଯୋଗ୍ୟମାନଙ୍କୁ ତୁରନ୍ତ ବାଦ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ଧାରଣାରୁ ଉଠିଥିଲେ। ଆଜି କଂଗ୍ରେସର ଆଜି ବ୍ଲକରେ ଆଜି ଆକ୍ଚୁଆଲି ବ୍ଲକର ଧାରଣା ଆଜି ବାସୁଦେବପୁର ବିଧାନସଭାର ନେତାଙ୍କ ନେତୃତ୍ୱରେ ଆଜି ବ୍ଲକ କଂଗ୍ରେସ, ଆମ ନଗର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆଜି ପ୍ରତିବାଦ କରିଛନ୍ତି। ଆଜି ବ୍ଲକ ଅଫିସକୁ ଘେରାଉ କରାଯାଇଛି, ପ୍ରତିବାଦରେ ଆବାସ ଦୁର୍ନୀତିକୁ ନେଇ କରାଯାଇଛି। କାରଣ କିଛି ଦିନ ପୂର୍ବରୁ ଆମ ନେତୃତ୍ୱ ଅଶୋକ ଦାସଙ୍କ ନେତୃତ୍ୱରେ ଆମର ଆବାସ ଦୁର୍ନୀତି ନେଇ ଆମେ ବିଡିଓ ମହୋଦୟଙ୍କୁ ଆମେ କିଛି ଲିଷ୍ଟ ଦେଇଥିଲୁ ଯେ ଯେଉଁ ଲୋକମାନେ ହିତାଧିକାରୀ ପାଇବା କଥା ଆକ୍ଚୁଆଲି ଗରିବ ଲୋକ ତାଙ୍କୁ ଆମକୁ ମିଳିନାହିଁ, ଆଉ ଯେଉଁ ଲୋକଙ୍କ ପାଖରେ ଅଛି ପାଇବା ଯୋଗ୍ୟ ନୁହଁନ୍ତି ସେମାନଙ୍କୁ ପାଇଛନ୍ତି। ତେଣୁ ଆପଣ ତାଙ୍କୁ ନିୟମିତ ନ କରିକି ଯିଏ ଆକ୍ଚୁଆଲି ଗରିବ ଲୋକ ପାଇବା ଯୋଗ୍ୟ ତାଙ୍କୁ ଦିଆଯାଉ, କିନ୍ତୁ ବର୍ତ୍ତମାନ ଯାଏ ସେ କିଛି କଲେନି। ଯେଉଁ ସରକାରଙ୍କ ତରଫରୁ ଆବାସ ପ୍ଲସ ଯୋଜନାରେ ଯେଉଁ ହିତାଧିକାରୀ ଚୟନ କରାଯାଇଛି ଏହା ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି। ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର କୋଠା ବାଟି ଘର ଦ୍ୱାର ଅଛି, ଯେଉଁ ପରିବାର ଆଗରୁ ଏ ଆବାସ ଯୋଜନା ନେଇସାରିଛନ୍ତି, ସେହି ପରିବାର ଲୋକମାନଙ୍କୁ ଚୟନ କରାଯାଇଛି ରାଜନୈତିକ ଉଦ୍ଦେଶ୍ୟ ରଖି। ପ୍ରକୃତ ଗରିବ ହିତାଧିକାରୀମାନେ ଏଥିରୁ ବାଦ ପଡ଼ିଛନ୍ତି, ସେଥିପାଇଁ ଆଜି ଧାରଣା ଦିଆଯାଇଛି କଂଗ୍ରେସ ଦଳ ତରଫରୁ। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିଆବ ଟିଭି।